ସରକାରୀ ଦଫା ଦାବି ନେଇ ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି ଅଟୋ ଏବଂ ଟ୍ୟାକ୍ସି ମହାସଂଘ। ଏହାର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ସକାଳ 6ଟାରୁ ଅଟୋ ଚାଳକମାନେ ବଡ଼ଦାଣ୍ଡରେ ବିଭିନ୍ନ ଅଟୋ ଏବଂ ଟ୍ୟାକ୍ସିକୁ ବନ୍ଦ କରିଛନ୍ତି। ପୁରୀ ସହରରେ ପ୍ରାୟ 2000 ଅଟୋ ଏବଂ 3000 ଟ୍ୟାକ୍ସି ଏଥିରେ ସାମିଲ ହୋଇଛନ୍ତି। ସେପଟେ ଅଟୋ ଚାଳକଙ୍କ ବନ୍ଦ ଆନ୍ଦୋଳନ ଡାକରାକୁ ନେଇ ହଇରାଣ ହୋଇଛନ୍ତି ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ। ହୋଟେଲରୁ ଷ୍ଟେସନ ଯିବା ପାଇଁ ସେମାନେ ଚାଲି ଚାଲି ଯିବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ଯେଉଁମାନେ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଓହ୍ଲାଉଛନ୍ତି ସେମାନେ ବି ଅଟୋ କିମ୍ବା ଟ୍ୟାକ୍ସି ନ ମିଳିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରେଳ ଷ୍ଟେସନରୁ ଅଟୋ ମହାସଂଘର ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଛି। ଆନ୍ଦୋଳନରେ ଆମର ପ୍ରାୟ 2000 ଉର୍ଦ୍ଧ କର୍ମଚାରୀ ଅଟୋ ଏବଂ ଟ୍ୟାକ୍ସିର କର୍ମଚାରୀ ସାମିଲ ହୋଇଛନ୍ତି। ପୁରୀ ସହର ଟୋଟାଲ ବନ୍ଦ ରହିଛି, ଠପ୍ ହୋଇଯାଇଛି ଏବଂ ବସ୍ଷ୍ଟାଣ୍ଡ ପାଖରେ ଆମର ଯେଉଁ ଷ୍ଟାଣ୍ଡ ରହିଛି ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ, ତାର ଯେଉଁ ଶତାଧିକ କର୍ମଚାରୀ ଆଜି ବନ୍ଦ ବାନ୍ଦ କରିକି ଏଠି ରହିଛନ୍ତି। ମେରା ଟ୍ରେନ 2:25 କା ହେ ପୁରୀ ଅର୍ ଜୟନଗର କା। ଅବ ହମ ଜାନା ଚାହତେ ହେ ଅବ 11-12 ଏସେ ନିକଲେଙ୍ଗେ। ଅବ ହମେ ୟେ ବାର ବାର ଚିନ୍ତା ହୋ ରହି ହେ ଯେ ହମ ଜାଏଙ୍ଗେ ବସ୍ ଷ୍ଟାଣ୍ଡ କୈସେ। ଅଟୋ ଯେମିତି ଆମେ ହୋଟେଲ ବାହାରିଲା ବେଳୁ ଅଟୋ ନାହିଁ, କିଛି ମିଳିଲାନି, ଖରା ଯେମିତି ହେଉଛି, ଚାଲିକି ଆସିଲା ବେଳେ ବହୁତ ତକଲିଫ ହେଉଛି। ଏ ପ୍ରଶାସନ କି ପ୍ରଶାସନ ସବୁ ଚଲେଇଛନ୍ତି କେଜାଣି, ଭଗବାନ ଜଣା, କିନ୍ତୁ ଆମେ ଏଠି ବହୁତ ହଇରାଣ ହେଉଛୁ। ହମ ଲୋକ ବିହାର ସେ ଆଏ ହେଁ ଲେକିନ ୟହାଁ ପେ ଆକର କେ ମୁଝେ ଅଟୋ କା ସମସ୍ୟା ବହୁତ ଢେର ସାରେ ଲଗ ରହା ହେ। ୟହାଁ ସେ ଷ୍ଟେସନ ଜାନେ କା ଅଭି ଜ୍ୟାଦେ ଲଗ ରହା ହେ ଯୋ କୈସେ।